ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ବାସଭବନ ନିକଟରେ ମହୁମାଛି ଆତଙ୍କ ଅନେକ ଆହତ। ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ବାସଭବନ ନିକଟରେ ପୁଣି ମହୁମାଛି ଆତଙ୍କ ହୋଇଥିବା ଦେଖିବାକୁ ମିଳିଛି। ଏଥିରେ ଅଞ୍ଚଳର ଅନେକ ପଥଚାରୀ ଏବଂ ଉଠା ଦୋକାନୀ ଆହତ ହୋଇଥିବା ଦେଖିବାକୁ ମିଳିଛି। ଆଜି ସକାଳ ସମୟରେ ମହୁମାଛି ଆକ୍ରମଣ କରିବାରୁ ଏଣେ ତେଣେ ଦୌଡ଼ି ପଳାଉଥିବା ଦେଖିବାକୁ ମିଳିଥିଲା। ତେବେ ରାସ୍ତା ଉପରେ ଦିଆଯାଉଥିବା ଉଠା ଦୋକାନୀ, ପଥଚାରୀ, ବାଇକ୍ ଓ ସାଇକେଲ ଆରୋହୀ ମଧ୍ୟ ମହୁମାଛି ଆକ୍ରମଣର ଶିକାର ହୋଇଥିଲେ। ଆହତମାନଙ୍କୁ ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ନେଇ ଚିକିତ୍ସିତ କରାଯାଇଥିଲା। ସେମାନଙ୍କ ମଧ୍ୟରେ ଗୋଲାମୁଣ୍ଡା ବ୍ଲକ ପଞ୍ଚିଆ ଗ୍ରାମର ନିରଞ୍ଜନ ମାଝି, ଥନଟ ଗ୍ରାମର ହୀରାବତୀ ନାୟକ, ତିନ୍ତୁଲିଆ ପଡ଼ାର ଚକ୍ରଧର ସେଠିଆ, ଧର୍ମଗଡ଼ ବସ୍ତିର ସଞ୍ଜୟ ମାଝି, ପ୍ରଦୀପ ଡୁଙ୍ଗୁରୀ ସମେତ ଅନେକ ବୃଦ୍ଧ ଥିବା ଜଣାପଡ଼ିଛି। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମ ସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AKN ନ୍ୟୁଜ। ଆପଣ କ'ଣ ହେଇଛି ଆଜ୍ଞା? କେନେ ଚାଉଳ? ଟିଫିନ୍ ଖାଇବା ପାଇଁ ଯାଇଥିଲି ଆର ଚାଉଳ। ଆପଣଙ୍କ ନାଁ କ'ଣ କି? ମୋର ନାଁ ନାରାୟଣ ମାଝି। ଗାଁ? ଗାଁ ପଞ୍ଜିଆ। ପଞ୍ଚାୟତ? ପଞ୍ଚାୟତ ଖମାର ହଲ୍ଦି। ବ୍ଲକ ଗୁଲାମୁଣ୍ଡା। କେତେ ଜାଣେ ଆପଣଙ୍କୁ ଚାବିଛେ? ମୁଁ ନା ସବୁ ଦେଇ ସାରା ସବୁ ଚାବିଛେ ନା। କାଣା ହେଇଛି ଆପଣ? କି କାଣା ହେଇଛି କି? ଟିଫିନ୍ ଖାଇବା ଲାଗି ଯାଇଥିଲି। ସେଠାରୁ ଏକ ମୋତେ ଆଗ ହେଉଛି ନେଲେ ଏଇଟା ଗୁଡ଼େ କରିବା ତାହିଁକି। କେନ୍ କେନ୍ ଜାଗା ଚାବିଛେ ଆପଣ? କି କାଣା ହେଇଛି ମା? ଆପଣ ମହୁମାଛି